ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନନ୍ଭେଜ୍ର ରେସିପି ବନେଇବା, କେମିତି ମାଟି ହାଣ୍ଡି ନଥିଲେ ମଧ୍ୟ ଆମେ ମାଟି ହାଣ୍ଡି ଚିକେନ୍ ଭଳି ଟେଷ୍ଟି ଚିକେନ୍ ବନେଇ ପାରିବା। ଯେତେ ବି ଚିକେନ୍ କରି ଖାଇଥିବେ ନା, ସବୁଠାରୁ ଟେଷ୍ଟି ଚିକେନ୍ କରି ବନିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଟେଷ୍ଟି ଚିକେନ୍ କରି ବନେଇବା ପ୍ରୋସେସିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 1 କେଜି ଚିକେନ୍କୁ ନେଇ ଭଲ ଭାବେ ଧୋଇ ଦେଇ ସେଥିରେ 200 ଗ୍ରାମ ଦହି ଦେଇ ମ୍ୟାରିନେଟ୍ କରି ରଖିଛି। ଏବେ ଗୋଟେ ସସ୍ପ୍ୟାନ୍ରେ 200 ଗ୍ରାମ ସୋରିଷ ତେଲ ନେବା ଏବଂ ତାକୁ ଭଲ ଭାବେ ଗରମ କରିବା ପାଇଁ ଗ୍ୟାସ୍ରେ ବସାଇବା। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, କିଛି ଡାଲଚିନିକୁ ଏମିତି ହାତରେ ଭାଙ୍ଗିକି ନେବା। ଛୋଟ ଛୋଟ ପିସ୍ କରିବା ଏବଂ ସେଥିରେ ଗୋଟେ ଗୁଜୁରାତି, ଗୋଟେ ଷ୍ଟାର୍ ଫ୍ଲାୱାର୍ ଆଉ କିଛି ଗୋଲମରିଚ ଆଉ ଲବଙ୍ଗ ନେବା। ଏସବୁ ନେଇସାରିବା ପରେ ସେଥିରେ ଆମେ ଛୋଟ ଛୋଟ କଟା ଯାଇଥିବା ପିଆଜକୁ ଏମିତି ହାତରେ ମଚିକି ନେବା, ଯେମିତି ପିଆଜର ପାଖୁଡ଼ା ଅଲଗା ଅଲଗା ହେଇଯିବ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଏବେ ସେଥିରେ ଲୁଣ ପକାଇବା, ହଳଦୀ, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ସେଥିରେ ଆମେ ଚିକେନ୍ ମସଲା, ଜିରା ପାଉଡ଼ର ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଧନିଆ ପାଉଡ଼ର ପକାଇବା ଏବଂ ସେଥିରେ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବା। ଏହି ମସଲାକୁ ସବୁ ହାତରେ ଭଲ ଭାବେ ଚକଟିକୁ ଭଲ ଭାବେ ମିଶାଇବା। 5ରୁ 10 ମିନିଟ୍ ଭିତରେ ମସଲା ସବୁ ମିଶିଯିବ। ସେ ପର୍ଯ୍ୟନ୍ତ ଆପଣ ଏମିତି ହାତରେ ଭଲସେ ଚକଟିକୁ ଏଇ ମସଲାକୁ ମିଶାଇବା। ଏବେ ସେଥିରେ ଆମେ ଗରମ କରି ରଖିଥିବା ତେଲକୁ ଆଡ଼୍ କରିବା। ଧ୍ୟାନରେ ରଖିଥିବେ, ତେଲ ବହୁତ ଗରମ ଅଛି, ଏବେ ହାତ ପୁରାଇବାନି, ନାହିଁ ତ ହାତ ଜଳିଯିବ। କିଛି ସମୟ ପରେ, ତେଲ ଥଣ୍ଡା ହେବା ପରେ ଆମେ ଏହି ମସଲାକୁ ତେଲ ସହିତ ଭଲସେ ମିଶାଇବା, ଯେମିତି ପିଆଜର ପାଖୁଡ଼ା ଅଲଗା ହେଇଯିବ, ଗୋଟେ ଗୋଟେ ରହିବ। ଏବେ ସେଥିରେ ଆମେ ମ୍ୟାରିନେଟେଡ଼୍ ଚିକେନକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବେ ମିଶାଇବା। ଏବେ ଆମେ ଚିକେନ୍ ଆଉ ମସଲାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇକି ମିଶାଇବା, ଯେପର୍ଯ୍ୟନ୍ତ ଚିକେନ୍ ଆଉ ମସଲା ଏକାଠି ନ ହେଇଛି। ଏମିତି ଚକଟି ଚକଟିକୁ ଭଲ ଭାବେ ମିଶାଇବା। ଏବେ ସେଥିରେ ଆମେ ଆଳୁ ଆଡ଼୍ କରିବା। ଆପଣମାନେ ଯଦି ଚାହିଁବେ, ଆଳୁ ସ୍କିପ୍ କରିପାରିବେ ଏବଂ ଆଳୁକୁ ଚିକେନ୍ ଆଉ ମସଲା ସହିତ ଭଲ ଭାବେ ଗୋଳେଇବା। ଏବେ କଡ଼େଇ ଗରମ ହେଲେ ସେଥିରେ କିଛି ସୋରିଷ ତେଲ ଦେବା ଆଉ ତାକୁ ଚାରିଆଡ଼େ ଲୁହା ଖଡ଼ିକାରେ ଖେଳେଇ ଦେବା। ଏମିତି କରିବା ଦ୍ୱାରା ଚିକେନ୍ ତଳେ ଲାଗିନଥାଏ। ଏବେ ସେଥିରେ ଆମେ ଚିକେନ୍ ଆଡ଼୍ କରିବା। ଚିକେନ୍ ଆଡ଼୍ କରିସାରି ତାକୁ ଭଲ ଭାବେ ହାତରେ ଟ୍ୟାପ୍ ଟ୍ୟାପ୍ କରି ସାଇଜ୍ କରିଦେବା। ଏବେ ତା ଉପରେ ମୁଁ କିଛି ଟମାଟୋ ଆଉ କଞ୍ଚା ଲଙ୍କା ଆଉ ରସୁଣ ଦୁଇ ମୁଣ୍ଡା ଦେଇଛି। ଆପଣମାନେ ଚାହିଁବେ ଯଦି, ଏହାକୁ ସ୍କିପ୍ କରିପାରିବେ। ଟିକେ ଫୁଟିବା ପରେ ଆମେ ସେଥିରେ ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। କିଛି ସମୟ ପରେ ପ୍ଲେଟ୍କୁ ଖୋଲି ଚିକେନ୍କୁ ଉପର ତଳ କରିଦେବା, ନାହିଁ ତ ଚିକେନ୍ ତଳ ଚିକେନ୍ ସବୁ କୁକ୍ ହେଇଯିବ, ଉପର ଚିକେନ୍ କଞ୍ଚା ରହିବ। ଭଲ ଭାବେ ଗୋଳେଇ ସାରିବା ପରେ ଆଉ ଥରେ ଆମେ ତାକୁ ପୁଣି କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଛି। ଏବେ ଥାଳି ଭଲସେ ଘୋଡ଼େଇ ତାକୁ ଛାଡ଼ିଦେବା। ଆଉ କିଛି ସମୟ ପରେ ଦେଖନ୍ତୁ, ଆମ ଚିକେନ୍ 50% କୁକ୍ ହେଇଗଲାଣି। ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ସମୟ ଗୋଳେଇ ସାରିବା ପରେ ଏବେ ଆମେ ଆଉ ଥରେ ଥାଳିକୁ ଘୋଡ଼େଇ ଆଉ କିଛି ସମୟ କୁକ୍ କରିବା। ଏବେ ଦେଖନ୍ତୁ, ଆମ ଚିକେନ୍ ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଭଲସେ ଗୋଳେଇ ଦେବା ପ୍ରଥମେ। ଏଇ ଷ୍ଟେଜ୍ରେ ଚାହିଁଲେ ଆପଣମାନେ ଖାଇପାରିବେ। ଯଦି ଆପଣଙ୍କୁ ଗ୍ରେଭି ଦରକାର, ସେଥିରେ ଆମେ ଗରମ ପାଣି ଦେବା। ଏବେ ସେଥିରେ ଆମେ ଗରମ ମସଲା ଆଡ଼୍ କରିବା ଏବଂ ଗରମ ମସଲାକୁ ଭଲ ଭାବେ ଗୋଳେଇ ଦେବା। ମୋତେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଏଥିରେ ଅଧ କପ୍ ଗରମ ପାଣି ଦେଇଛି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ। ଏବେ ତରକାରୀକୁ ଭଲ ଭାବେ ଗୋଳେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସମୟ ଫୁଟିଲା ପରେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ତରକାରୀର। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ସର୍ଭ କରିବା। ଆପଣମାନେ ଏହାକୁ ଭାତ କିମ୍ବା ରୁଟି କି ପରଟା କି ପୁରୀ, ଯେଉଁଥିରେ ବି ଖାଇପାରିବେ। ଥରେ ଚିକେନ୍ କରିକୁ ବନେଇଲେ ଆପଣମାନେ ଏମିତି ହିଁ ଚିକେନ୍ କରି ବନେଇକି ଖାଇବା ପାଇଁ ଚାହିଁବେ। ବହୁତ ଟେଷ୍ଟି ହେଇଥାଏ ସବୁ ଚିକେନ୍ କରି ଠାରୁ। ମାଟି ହାଣ୍ଡି ନଥିଲେ ମଧ୍ୟ ଏହିପରି ଭାବେ ମାଟି ହାଣ୍ଡି ଚିକେନ୍ର ସ୍ୱାଦ ନେଇପାରିବେ। Thank you. Please subscribe my channel.